ମା କାଟୁଥିଲେ କାଲି ଘାଣ୍ଟ ପାଇଁ ପରିବା। ପରିବା କଟା ସରିବା ପରେ ପାଣି ଫୁଟିଲା। ପାଣି ଫୁଟିଲା ପରେ ସେଥିରେ ପଡ଼ିଗଲା ଭଣ୍ଡା, ଆଳୁ, କଖାରୁ, ଗାଜର, ଏସବୁ ମୋଟା ମୋଟା ପରିବା ପଡ଼ିଗଲା। ତାପରେ ଦେଖୁଛନ୍ତି ସବୁ ପରିବା କେମିତି ଥୁଆ ହେଇଛି। ନଡ଼ିଆ, ଅଦା, ରସୁଣ, ଗ୍ରୀନ୍ ମଟର, ତାପରେ ଟମାଟୋ, ଏଇଟା ଛୋଲେ, ପିଆଜ, ଆଳୁ, ଟମାଟୋ, ଖମ୍ବା ଆଳୁ, ସବୁକିଛି ଥୁଆ ହେଇଛି ରେଡ଼ି ହେଇକି। ପାଣି ଫୁଟିବ ଆଉ ସବୁକିଛି ଫାର୍ଷ୍ଟ ମୋଟା ମୋଟା ଟାଣ ପରିବା ପଡ଼ିଯିବ। ତ ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ତାପରେ ନଡ଼ିଆକୁ ବିନା ପାଣିରେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିବି ଆଉ ଶୁଖା ଶୁଖା କରିକି ସେଇଟା ତରକାରୀରେ ପଡ଼ିବ। ଗଜମୁଗ ବି ରଖାହେଇଛି। ଦେଖନ୍ତୁ, ନଡ଼ିଆ ଏମିତି ନେଇକି ପଳେଇଲା। ଏଥିରେ ଅଧା ଫୁଟି ଆସିବା ପରେ ସେଥିରେ ମା ମସଲା ପକାଇଦେଲେ ଟିକେ, ଅଦା ରସୁଣ ପେଷ୍ଟ ଆଉ ପିଆଜ ପେଷ୍ଟ। ଛୋଲେ ପଡ଼ିଗଲା, ମଟର ପଡ଼ିଗଲା। ଟିକେ ଦର ସିଝା ହେଇସାରିଲା ପରେ ସେଥିରେ ବାଇଗଣ, ଝୁଡ଼ଙ୍ଗ, ଜହ୍ନି ଏସବୁ ପଡ଼ିଗଲା। ତାପରେ ଫୁଟି ଆସିବା ପରେ ଟମାଟୋ ପଡ଼ିଗଲା। ସେଥିରେ ପୁଣି ଗ୍ରୀନ୍ ମଟର ବି ପଡ଼ିଗଲା। ଏଇଟା ମୁଁ ରଖିଦେଇଥିଲି ଫ୍ରିଜରେ ଗ୍ରୀନ୍ ମଟର। ତାପରେ ଦେଖନ୍ତୁ, ପରିବା ଟକମକ ହେଇକି ଫୁଟୁଛି ଆଉ ଏଇଟା ବହୁତ ଖାଇବାକୁ ବି ବଢ଼ିଆ ଲାଗେ। ତା ସହିତ ମୋତେ ବି ବହୁତ ଜୋରେ ଭୋକ ଲାଗିଲା, ତ ମୁଁ ଟିକେ ଚକୋଲେଟ୍ ବାହାର କରିକି ଖାଇଦେଉଛି। ଚକୋଲେଟ୍ ତ ସମସ୍ତଙ୍କୁ ବହୁତ ପସନ୍ଦ। ତାକୁ ଦେଖିକି ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ଚାଲନ୍ତୁ ଖାଇବା। ଭୋକ ତ ଲାଗିଲାଣି, ଖାଇବା ଚକୋଲେଟ୍। ରେଡ଼ି ହେଇଗଲାଣି ତରକାରୀ। ତରକାରୀ ପାଇଁ ମସଲା ମୁଁ ଏଠି କଷିବା ଆରମ୍ଭ କରିଦେଇଛି। ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ଦେଇକି ମସଲା କଷେଇକି ଏଥିରେ ଗୋଳେଇ ଦେଇଛି। ଲାଷ୍ଟକୁ ଗରମ ମସଲା ମାରିଦେଇକି ରେଡ଼ି ହେଇଯାଇଛି ଆମ ଘାଣ୍ଟ ତରକାରୀ, ସାଧାରେ ଘାଣ୍ଟ ତରକାରୀ। ତାପରେ ଏଥିରେ ଆମେ ପ୍ଲେଟ୍କୁ ବାହାର କରିବା ଆଉ ସର୍ଭ କରିବା। ଆକୁ ଆପଣ ରୁଟି ସହିତ, ଭାତ ସହିତ ଆରାମସେ ଖାଇବେ ଆଉ ବହୁତ ଭଲ ଲାଗେ। ଯେହେତୁ ଗଜାମୁଗ ପଡ଼ିଥାଏ, ବୁଟ, ଛୋଲେ, ଏଥିରେ ନଡ଼ିଆ ସବୁ ପଡ଼ିଥାଏ, ବହୁତ ଟେଷ୍ଟି ଲାଗିଥାଏ। ତ ଏମିତି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ।